প্রকাশিত বাক্যরে 7টি মণ্ডলীর কথা লেখা হয়েছে। 2 পর্ব 3 পর্বরে এফেসি, স্মরনা, পরগম, থিওতিরা, সার্দি, ফিলাডেলফিয়া আর লাউদিকিয়া মণ্ডলীর কথা লেখা হয়েছে। এই মণ্ডলী মানুষ যিশু চিঠি ଦେଇଛନ୍ତି, ପ୍ରତ୍ୟେକ ମଣ୍ଡଳୀକୁ ଚିଠି ଦେଇଛନ୍ତି। ଆଉ ସେଇ ସ୍ମରନା ମଣ୍ଡଳୀକୁ ଯୋଉଟା ଲେଖା ଯାଇଛି ସେଇଟା ଆଜି ନୂଆଗାଁ ମଣ୍ଡଳୀକୁ ମଧ୍ୟ ପଠାଇଛି। এই স্মরনা মণ্ডলীর চিঠি আଜି ନୂଆଗାଁ ମଣ୍ଡଳୀରେ ପହଞ୍ଚିଛି। ଖାଲି ତା ପାଇଁ ଲେଖା ହେଇନାହିଁ। এই 7টি মণ্ডলী কথা ଆପଣ ପଢିବେ 2 পর্ব 3 পর্বরে। এই 7টি মণ্ডলীর ଗୋଟିଏ କଥା ବାରମ୍ବାର ଲେଖା ହେଇଛି। ଦେଖନ୍ତୁ 2 পর্বକୁ ଆସନ୍ତୁ। প্রকাশিত বাক্য 2 পর্ব, প্রকাশিত বাক্য 2 পর্ব যোহন আত্মাধিপতি দর্শন পাইলে এবং সেইটি সে যাহা দেখিলে 2 পর্বর 1 পদরু 7 পদ পর্যন্ত এফেসি মণ্ডলী, 8 পদরু 11 পদ পর্যন্ত স্মরনা মণ্ডলী, 12 পদরু 17 পদ পর্যন্ত পরগমা মণ্ডলী এবং 18 পদরু 29 পদ পর্যন্ত থিওতিরা মণ্ডলী এবং 3 পর্বর 1 পদরু 6 পদ পর্যন্ত আপনার ছাত্রী মণ্ডলী এবং 7 পদরু 3 পর্ব 7 পদরু 13 পদ পর্যন্ত ফিলাডেলফিয়া মণ্ডলী এবং 14 পদরু পাখাপাখি 20 পদ 22 পদ পর্যন্ত লাউদিকিয়া মণ্ডলী। 2টা পর্বরে 7টি মণ্ডলীর কথা লেখা হয়েছে। কাহিଁକି 7টি মণ্ডলী? এথিপাই 7টি মণ্ডলী যে এই মণ্ডলী গুড়াক বিশেষ করে মোর প্রিয় পাଳକ বন্ধু মানে লেমেন ভাই মানে ধ্যান দেଇ ଶୁଣୁଛ। ଆଉ ଯେଉଁମାନେ ବାକ୍ୟ ପ୍ରେମୀ ପୁଅ ଝିଅମାନେ ବସିଛ ବାଇବେଲ ପଢୁଛ ଧ୍ୟାନ ଦେଇ ଶୁଣୁଛ। এই সমস্ত 7টি মণ্ডলী পৃথিবীর ସବୁ ମଣ୍ଡଳୀ ମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। ମୁଁ ଶୁଣିଲି ଏମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଆସୁଛନ୍ତି ନାଇଁ? ଆଜ୍ଞା ନମସ୍କାର। We are so glad that you are here. ସେ ଆମମାନଙ୍କୁ ରିପ୍ରେଜେଣ୍ଟ କରନ୍ତି। ଆମମାନଙ୍କର ପ୍ରିୟ ସାର୍ ଏଠି ବସୁଛନ୍ତି ଭାଇ, ସେ ଆମମାନଙ୍କୁ ଆପଣଙ୍କର ଅଞ୍ଚଳକୁ ବା କନ୍ଧମାଳ ଜିଲ୍ଲାକୁ ରିପ୍ରେଜେଣ୍ଟ କରନ୍ତି, ପ୍ରତିନିଧିତ୍ୱ କରନ୍ତି। এই 7টি মণ্ডলী পৃথিবীর ସବୁ মণ্ডলী ମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। যদি ଗୋଟିଏ ମଣ୍ଡଳୀ ଏଫେସି ମଣ୍ଡଳୀ କଥା ଲେଖା ହେଇଥାନ୍ତା ତାହେଲେ ଏଫେସି ମଣ୍ଡଳୀ ଟାଇପର ମଣ୍ଡଳୀ ଏକା ଦାବି କରନ୍ତା ଯେ ଆମେ ସ୍ୱର୍ଗକୁ ଯିବୁ, ତମେ ନରକକୁ ଯିବ। ଆଜି ମଧ୍ୟ ମଣ୍ଡଳୀ ମାନଙ୍କୁ କଥାବାର୍ତ୍ତା କରନ୍ତି, ତମେ ଧାର୍ମିକ ନୁହଁ, ଆମେ ଧାର୍ମିକ, ତମେ ସ୍ୱର୍ଗକୁ ଯିବ, ଆମେ ସ୍ୱର୍ଗକୁ ଯିବୁ, ତମେ ନରକକୁ ଯିବ, ଏମିତି କଥାବାର୍ତ୍ତା କରନ୍ତି ନାହିଁ। ଆମର ମଣ୍ଡଳୀ ଠିକ ମଣ୍ଡଳୀ, ତମର ମଣ୍ଡଳୀ ଭୁଲ ମଣ୍ଡଳୀ। 5000 7000 ମଣ୍ଡଳୀ ଅଛି, କୋଉଟା ବି ବାଛିବ? କେତେ ମଣ୍ଡଳୀ ଅଛି, କେତେ ସଂସ୍ଥା ଅଛି, କେତେ ଡିନୋମିନେସନ, କେତେ ଡକ୍ଟ୍ରିନ୍ ଅଛି। এই 7টি মণ্ডলী যেମିତି ଏଫେସି, ତାପରେ ଆପଣଙ୍କର ଗାଲାତି, କଲୋସି, ଫିଲିପି, ପ୍ରଥମ କରନ୍ତି, ଦ୍ୱିତୀୟ କରନ୍ତି, ରୋମିଓ ମଣ୍ଡଳୀ, এই যে মণ্ডলী গুড়াক গাঁ অনুযায়ী মণ্ডলী, এটা নূଆ ଗାଁର ମଣ୍ଡଳୀ। ଯଦି ବା এটা বিসিএর মণ্ডলী বা বিসিএর মণ্ডলী আনুষ্ঠানিক ভাবে এটি মন হচ্ছে আর্কিডিকাল, সমস্ত আর্কিডিকালের কাহাକୁ ডাকিଥାନ୍ତି ଆପଣ। ମନେକର ଗୋଟିଏ ଭଉଣୀର ନାଁ ଲିଲି, ସବୁ ଭଉଣୀମାନଙ୍କ ନାଁ ଲିଲି ହୁଅନ୍ତା, ଡାକିଥାନ୍ତେ କାହାକୁ? ନାଁ ଗୁଡାକ ପରିଚୟ ନୁହଁ। କିନ୍ତୁ ସବୁ ମଣ୍ଡଳୀ ମାନଙ୍କୁ ଗୋଟେ କଥା ଲେଖା ହେଇଛି। ସେଇଟା କହିଲା ପରେ ମୁଁ ପ୍ରସଙ୍ଗକୁ ଯିବି। କଣ ଲେଖେ ଦେଖନ୍ତୁ। ଏଫେସି ମଣ୍ଡଳୀ କଥା ଦୟାକରି ପ୍ରକାଶିତ ବାକ୍ୟ ଦେଖିବା। ସେଇଠି ଗୋଟେ କଥା ଲେଖାଯାଇଛି, ଦୟାକରି ଦେଖିଲେ 7 ପଦ। 7 ପଦ ଦେଖନ୍ତୁ। ଆଚ୍ଛା ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ବାଇବେଲ କିଏ ଆଣିଛି? ବାଇବେଲ ହାତ ନାହିଁ, ବାଇବେଲ ଦେଖନ୍ତୁ। ଉଠାଅ ବାଇବେଲ ଉପରେ, ଲାଜ କର ନାହିଁ। ଶୈତାନ ଟିକେ ଦେଖ କେତେ ଅସ୍ତ୍ର ଧରିଛ ହେଲା। ଏଇଟା ଦିଧାର ଖଡ଼ଗତି, ୟା ସାମ୍ନାକୁ ଯିଏ ଆସିବ ସେ ଖଣ୍ଡ ଖଣ୍ଡ ହେଇଯିବ ପୁରା। ଆଜି ଯେତେ ଲୋକ ଲାଗିଛନ୍ତି ବାଇବେଲ ସହିତ ବିରୁଦ୍ଧରେ ପତନ ହେଇଯାଇଛନ୍ତି। କଣ୍ଟକ ଅଗ୍ରତେ ପଦାଘାତ କରିବା ତୁମର ଦୁଷ୍କର ବୋଲି ସାଉଲଙ୍କୁ ପ୍ରଭୁ କହିଲେ। କଣ୍ଟାରେ ଆଘାତ କଲେ କଣ ହେବ କହୁନାହାନ୍ତି? କାହିଁକି? ଭଲ ଲାଗିବ? ଆଇସ୍କ୍ରିମ ଖାଇଲା ଭଳିଆ ଲାଗିବ? କଣ୍ଟା ଲାଗିବ ତ ଆଜି ବଢିଆ ଲାଗିବ। କଣ୍ଟକ ଅଗ୍ରତେ ଆଜି ଯୀଶୁଙ୍କୁ ଲୋକ ଲାତ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ କନ୍ଧମାଳ ଜିଲ୍ଲାରେ ଯୀଶୁଙ୍କୁ ଲାତ ମାରିଛନ୍ତି ଲୋକ। 2000 ବର୍ଷ ଲାତ ମାରୁଛନ୍ତି। ଯେତେ ଲୋକ ଲାତ ମାରିଛନ୍ତି ସେମାନେ ଯାଇଛନ୍ତି। ଯୀଶୁ ଯେମିତି ସେମିତି ଅଛନ୍ତି, ତାଙ୍କର କୋଉଠି ପରିବର୍ତ୍ତନ ନାହିଁ। ଆଜିକାଲି ଚିରକାଳ ସମାନ ସେ, ତାଙ୍କର ପରିବର୍ତ୍ତନ ନାହିଁ। ସେ ଈଶ୍ୱର ସ୍ୱୟଂ ସୃଷ୍ଟିକର୍ତ୍ତା। ଏଥିପାଇଁ ଏଇ ଲେଖା ହେଇଛି ଦେଖନ୍ତୁ 7 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ଅଛି ସେ ଶୁଣୁ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। କଣ ଲେଖାଛି? ମଣ୍ଡଳୀ ଗଣକୁ। ସମସ୍ତେ କହିବା ମଣ୍ଡଳୀ ଗଣକୁ। ମଣ୍ଡଳୀ ଗଣକୁ ବହୁ ବଚନ ଏଫିସିକୁ ଲେଖା ହେଇଛି, କିନ୍ତୁ କନକ୍ଲୁଜନରେ ଶେଷ ଲେଖା ହେଇଛି ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। ଅର୍ଥାତ୍ ଖାଲି ଏଫିସିକୁ ଲେଖା ହେଇନାହିଁ, ଅନ୍ୟ ମଣ୍ଡଳୀ ମାନଙ୍କୁ ମଧ୍ୟ ଲେଖା ହେଇଛି। ଆମର କୋଟଗଡ଼ ମଣ୍ଡଳୀ କୁହନ୍ତୁ, ବା ଆମମାନଙ୍କର ସୁବର୍ଣ୍ଣଗିରି ମଣ୍ଡଳୀ କୁହନ୍ତୁ, ଆମମାନଙ୍କ ଶ୍ରୀରାମପୁର ମଣ୍ଡଳୀ କୁହନ୍ତୁ, ଜୁଆଗଡ଼ ମଣ୍ଡଳୀ କୁହନ୍ତୁ, ତୋଳିବନ୍ଧ ମଣ୍ଡଳୀ କୁହନ୍ତୁ, ନୂଆଗାଁ ମଣ୍ଡଳୀ କୁହନ୍ତୁ, ଜାମଗିରି ମଣ୍ଡଳୀ କଥା କୁହନ୍ତୁ, ସମସ୍ତ ମଣ୍ଡଳୀ ପାଇଁ ଲେଖା ହେଇଛି, ଖାଲି ଏଫିସିକୁ ଲେଖା ହେଇନି ଏଇଟା। ତାପରେ ଆପଣ ଦେଖିବେ ଏଇ ସ୍ମରଣା ମଣ୍ଡଳୀ ମଧ୍ୟ ସେଇ ଗୋଟିଏ କଥା ଲେଖା ହେଇଛି। କଣ ଲେଖା ହେଇଛି ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, 11 ପଦ 2 ପଦ 11 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। ମଣ୍ଡଳୀ ମାନଙ୍କୁ ଆତ୍ମା କଥା କୁହନ୍ତି, ମଣ୍ଡଳୀ ମାନଙ୍କରେ ଆତ୍ମା କଥା କୁହନ୍ତି। ଆପଣ କହିବେ ନାଇଁ ତ ରାଜୁ ଭାଇ ଆମ ମଣ୍ଡଳୀ ତ ପାଳକ କଥା କହୁଛନ୍ତି, ଆତ୍ମା କୁଆଡୁ କଥା କହିଲେ? ଆପଣଙ୍କର ପାଳକଙ୍କ ମୁଖ ଦେଇ ଆତ୍ମା କଥା କହୁଛନ୍ତି। ଆଉ ଆଜିର ବିଶ୍ୱାସୀ ତାହା ବୁଝିବା ପାଇଁ କଷ୍ଟକର, ଆଉ ବିଶ୍ୱାସ ମଧ୍ୟ କରୁନାହାନ୍ତି ଯେ ପାଳକଙ୍କ ଦେଇ ଆତ୍ମା କଥା କୁହନ୍ତି। ଅନେକ ସମୟରେ କାହିଁକି ପାଳକଙ୍କ ମୁଖରେ ଆତ୍ମା କଥା କହୁନାହାନ୍ତି? ତାର କାରଣ ସେ ପାଳକ ପ୍ରସ୍ତୁତ ନାହିଁ ପ୍ରଭୁଙ୍କର ଆତ୍ମାଙ୍କର ଶୁଣିବା ପାଇଁ। ପାଇପ ଲାଇନରେ ମଇଳା ପାଣି ଆସୁଛି, କାହିଁକି ଆସୁଛି? ଭିତରେ କାଦୁଅ ଜମି ଯାଇଛି। ଆଗରୁ ଭଲ ପାଣି ଆସୁଥିଲା ମୂଲ୍ୟ ତକ୍ଷଣେ, କିନ୍ତୁ ହଠାତ୍ ଆପଣ ପାଇପ ଲାଇନ ଖୋଲିଲା ବେଳକୁ ମଇଳା ପାଣି ଆସୁଛି। କାରଣ କଣ? ତା ଭିତରେ ନିଶ୍ଚୟ କାଦୁଅ ଜମା ହେଇଯାଇଛି, ମଇଳା ହେଇଯାଇଛି। ଯୋଉଥିପାଇଁ ତାକୁ ପରିଷ୍କାର କରି ଯେମିତି ଭଲ ପାଣି ସେମିତି ଭଲ ପାଣି ଆସିବ। ଆମେ ସକ୍ଷମ କି ଆମ ମଣ୍ଡଳୀକୁ ଉପଯୁକ୍ତ ଗଠନମୂଳକ ବାକ୍ୟ ଦେବା ପାଇଁ? ଭଗ୍ନମୂଳକ ନାହିଁ। ପାଉଲ କହିଲେ ମୁଁ ତୁମକୁ ଗଠନ କରିବା ଆସିଛି, ଗଠନ କରିବା ପାଇଁ, କନଷ୍ଟ୍ରକ୍ଟ ରିବିଲ୍ଡ କରିବା ପାଇଁ ଆସିଛି। ଏଥିପାଇଁ ଆଜି ମଣ୍ଡଳୀ ମାନଙ୍କରେ ଆତ୍ମା କଥା କହୁଛନ୍ତି, ଏଇଟା ମଣ୍ଡଳୀ ବିଶ୍ୱାସ କରିବା ଦରକାର। ଆପଣ ଦେଖିବେ ପର୍ଗମା ମଣ୍ଡଳୀ କଥା, ସେଇ 2 ପର୍ବର 16-17 ପଦ ଦେଖନ୍ତୁ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। ଯୀଶୁ କଥା କହିଲା ବେଳେ ଶେଷରେ କଣ କହୁଥିଲେ? ପ୍ରଭୁ ଯୀଶୁ ସୁସମାଚାରରେ କଥା କହିଲା ବେଳେ ଶେଷରେ କଣ କହୁଥିଲେ? ଶେଷ କଥା କଣ? ଯାହାର କର୍ଣ୍ଣ ସେ ଶୁଣୁ। ଏଇଟା ପ୍ରଭୁଙ୍କର ବାକ୍ୟ। ଯୀଶୁ ଯେତେବେଳେ ବାକ୍ୟ ପ୍ରଚାର କରୁଥିଲେ 3 ବର୍ଷ 6 ମାସ, ସଦାବେଳେ କନକ୍ଲୁଜନରେ କଥା କହିଲା ବେଳେ ଶେଷରେ କହୁଥିଲେ ଯାହାର କାନ ସେ ଶୁଣୁ। ଲୋକଙ୍କର କଣ କାନ ସେ ନଥିଲା? ଆଜି କଣ କାନ ନାହିଁ? ଏଇଟା ମାନେ ଆମେ ସମସ୍ତେ କାନ ଧରି ବସିଛୁ, କିନ୍ତୁ ଆମେ ଶୁଣୁନୁ। ଆମେ ଅନ୍ୟ ମନସ୍କ କରୁଛୁ। ତମେ ଜଣକୁ ପରୀକ୍ଷା ପାଇଁ ପଚାର କଣ କୁହାଗଲା, କେ ଜାଣିବା? ସେ ଗାଡ଼ିଆ ତ ପାଟି କରୁଥିଲା ଖାଲି, ଆମେ ତ ଶୁଣିପାରିଲୁ କଣ କହିଲା। ଆମେ ଶୁଣି ନଥାଉ, ଶୁଣିଲା ବେଳେ ବାହାନା କରୁ, ବୁଝି ନଥାଉ। କିଣାକୁ ଯାଉଛନ୍ତି, ପିଆଜ ରସୁଣ ଏଗୁଡା ସବୁ ମନେ ପକାଉଛନ୍ତି, କୁଆଡେ ଯାଉଛନ୍ତି? କିଣା ଦେଶକୁ ଯାଉଛନ୍ତି, ଦୁଗ୍ଧ ମଧ୍ୟ ପ୍ରଭାବ ଦେଶକୁ ଯାଉଛନ୍ତି, ପ୍ରାନ୍ତର ମଧ୍ୟ ଅଛନ୍ତି, ମନେ ପକାଉଛନ୍ତି ମିଶ୍ର ଦେଶ। ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ବସିଲେ କେବେ କେବେ ମିଶ୍ର ଦେଶକୁ ମନେ ପକାଉଛୁ। ଆମେ ଯାଉଛୁ କିଣା ଦେଶକୁ, ପ୍ରଭୁଙ୍କ ରାଜ୍ୟକୁ ଆମେ ଯାଉଛୁ, ଏବେ ପ୍ରସ୍ତୁତ ହଉଛୁ। ତାପରେ କଣ ଲେଖା ହେଇଛି ଦେଖନ୍ତୁ, ଥିଓତେରା ମଣ୍ଡଳୀ, ସେଇଠି ମଧ୍ୟ ଲେଖା ହେଇଛି 2 ପର୍ବର 38 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। 3 ପର୍ବରେ ଆପଣ 6 ପଦରେ ପାଇବେ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। ଫିଲାଦେଲଫିଆ ମଣ୍ଡଳୀରେ ମଧ୍ୟ ଲେଖା ହେଇଛି 13 ପଦରେ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। ଏବଂ ଲାଉଦିକିଆ ମଣ୍ଡଳୀ 14 ପଦରୁ 22 ପଦ ପର୍ଯ୍ୟନ୍ତ 21 ପଦରେ 22 ଲେଖା ହେଇଛି ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ଯାହାର କର୍ଣ୍ଣ ସେ ଶୁଣୁ। ମଣ୍ଡଳୀ ମାନଙ୍କରେ ଆତ୍ମା କଥା କୁହନ୍ତି। ପ୍ରିୟ ମଣ୍ଡଳୀ, ଅତି ସରଳ କଥା। ମଣ୍ଡଳୀରେ ଆତ୍ମା ପବିତ୍ର ଆତ୍ମା କଥା କୁହନ୍ତି, ଏହା ବାଇବେଲ କହୁଛି। ଯୋଉ ମଣ୍ଡଳୀ ପବିତ୍ର ଆତ୍ମାଙ୍କର କଥା ଶୁଣିବା ପାଇଁ ନାରାଜ, ସେ ମଣ୍ଡଳୀ ନୁହେଁ। ଯୋଉ ମଣ୍ଡଳୀ କି କୋଉ ପ୍ରଭୁଙ୍କ ଦାସ ପ୍ରଭୁଙ୍କର ଆତ୍ମାଙ୍କ ରବ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ସେ ପ୍ରଭୁଙ୍କ ଦାସ ହେଇପାରିବ ନାହିଁ, କି ସେ ମଣ୍ଡଳୀ ମଧ୍ୟ ହେଇପାରିବ। ସେଇଟା ଜଗତର ସଂସ୍ଥା ଭଳିଆ ଗୋଟେ ସଂସ୍ଥା। ଆମମାନଙ୍କୁ ଜଗତରେ ଯାହା ବି କାର୍ଯ୍ୟର ଭାର ପ୍ରଭୁ ଦେଇଛନ୍ତି ତାକୁ ବିଶ୍ୱସ୍ତରେ କରିକି ପାରିବା ପର୍ଯ୍ୟନ୍ତ ବିଶ୍ୱସ୍ତରେ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ମଣ୍ଡଳୀ ଯେ ପ୍ରଭୁଙ୍କର ମୁଖ୍ୟ ଜାଗା, ପ୍ରଭୁ ଯେ ମଣ୍ଡଳୀର ମସ୍ତକ ଅଟନ୍ତି,
ମଣ୍ଡଳୀ ତାଙ୍କ ଶରୀର, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଯେକୌଣସି ଅନୁଷ୍ଠାନରେ ଥାଉ, ଯେକୌଣସି ମଣ୍ଡଳୀରେ ଥାଉ, ଯାଏ ସେ ନାହିଁ। ମୁଁ ବର୍ତ୍ତମାନ ହୀରାକୁଦରେ ଥିଲି କିଛି ଦିନ ପୂର୍ବେ। ସମ୍ବଲପୁର ଡାଇସିସର ବିଶପ ଦୀପ, କଟକ ଡାଇସିସର ବିଶପ ନନ୍ଦ, ଆମେ 3 ଜଣ ଥିଲୁ। ଆମ 3 ଦିନ ମତେ ବକ୍ତାକୁ ଡାକିଥିଲେ ସେମାନେ। 500 ପିଲା ଜମା ହେଇଥିଲେ, 500 ହାଇଲି କ୍ୱାଲିଫାଇଡ ପୁଅ ଝିଅ ଜମା ହେଇଥିଲେ। କହିବାର ଅର୍ଥ ହେଉଛି ମୋର, ଆମେ ଯେକୌଣସି ମଣ୍ଡଳୀରେ ଥାଉ ନା ଭାଇ ଭଉଣୀ ମାନେ, ଯାଏ ସେ ନାହିଁ। ମଣ୍ଡଳୀ ପରିବର୍ତ୍ତନ କଲେ କେହି ପରିତ୍ରାଣ ପାଇବେ ନାହିଁ। ତମେ ଯୋଉ ମଣ୍ଡଳୀରେ ଅଛ ସେଇ ମଣ୍ଡଳୀରେ ବିଶ୍ୱସ୍ତ ରୁହ।